ପ୍ରଦୀପ ମହାରଥୀ, ଡାକ ନାଁ ନଟୁବାବୁ। ରାଜନୈତିକ ଜୀବନରୁ ଟିକେ ସମୟ ମିଳିଲେ ଧାଇଁ ଆସନ୍ତି ଫାର୍ମ ହାଉସ। ଆଜି ପ୍ରଦୀପ ମହାରଥୀଙ୍କ ଯିବା ପରେ ଫାର୍ମ ହାଉସର ଗଛପତ୍ରଠୁ ଆରମ୍ଭ କରି ପଶୁପକ୍ଷୀ ଏମିତିକି ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଲୋକମାନେ ସମସ୍ତେ ଯେମିତି ଅନାଥ ହୋଇଯାଇଛନ୍ତି। ବାବୁଙ୍କୁ ଖୋଜୁଛି ବ୍ରାଉନି, କେତେବେଳେ ଗାଡ଼ି ଶବ୍ଦ ଶୁଭିବ ଆଉ ପାଖକୁ ଆସି ମୁଣ୍ଡ ଆଉଁସି ଦେବେ ବାବୁ। କେବଳ ବ୍ରାଉନି ନୁହେଁ, ରାମ ମଧ୍ୟ ଅପେକ୍ଷା କରିଛି ବାବୁଙ୍କ ଆ ଡାକକୁ। ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ବିୟୋଗରେ ଖାଁ ଖାଁ ତାଙ୍କର ଫାର୍ମ ହାଉସ। 270 ଏକର ପରିମିତ ଏ ଫାର୍ମ ହାଉସକୁ ଅତି ସୁନ୍ଦର ଭାବେ ଗଢ଼ି ତୋଳିଥିଲେ ମହାରଥୀ। ଏକର ଏକର ଜମିରେ ସବୁଜ ସୁନ୍ଦର ବଳୟ, ନଡ଼ିଆ ତୋଟାଠୁ ନେଇ ଧାନବିଲା ପର୍ଯ୍ୟନ୍ତ ସବୁକିଛି ରହିଛି ଫାର୍ମ ହାଉସରେ। ତେବେ ମହାରଥୀଙ୍କ ଅଧିକ ପ୍ରିୟ ଥିଲା ରାମ। ବେଶ ସୁସ୍ଥ ସବଳ ଦିଶୁଥିବା ଏ ବିଶାଳକାୟ ଷଣ୍ଢକୁ ଶ୍ରଦ୍ଧାରେ ମହାରଥୀ ରାମ ବୋଲି ଡାକୁଥିଲେ। ଆ କହିଲେ ମୁଣ୍ଡ ହଲାଉଥିଲା ରାମ। 4 ଦିନ ହେଲା ବାବୁଙ୍କୁ ଦେଖିପାରୁନି, ଆଉ କିଏ ଡାକିଲେ ମୁହଁ ଟେକି ଚାହୁଁନାହିଁ ରାମ। ପଞ୍ଚଭୂତରେ ଲୀନ ହୋଇଛନ୍ତି ମହାରଥୀ, ଆଉ ଡାକୁନାହାନ୍ତି ଆ ହୀରା, ଆ ମୋତୀ, ଆ ମାଣିକ। ପ୍ରଦୀପ ମହାରଥୀ କେବଳ ଜନପ୍ରିୟ ନେତା ନଥିଲେ, ସେ ଥିଲେ ପଶୁପ୍ରେମୀ। ତାଙ୍କ ଫାର୍ମ ହାଉସରେ ପାଖାପାଖି 70ରୁ ଅଧିକ ଗାଈଙ୍କୁ ସେ ରକ୍ଷଣାବେକ୍ଷଣ କରୁଥିଲେ ଏବଂ ଗୋପାଳନ ଦିଗରେ ମଧ୍ୟ ତାଙ୍କର ଗୋଟିଏ ବେଶ ବଡ଼ ଭୂମିକା ଥିଲା। ଆଜି ମହାରଥୀ ଚାଲିଯାଇଛନ୍ତି ସତ, କିନ୍ତୁ ଆଜି ପଶୁପକ୍ଷୀ ତାଙ୍କୁ ସମସ୍ତେ ଝୁରୁଛନ୍ତି। ପାଖାପାଖି 100 ପରିବାରର ପେଟ ପୋଷୁଛି ଏହି ଫାର୍ମ ହାଉସ। ଫୁଲରେ ଫଳରେ ଭରି ରହିଥିବା ଏ ସୁନ୍ଦର ଫାର୍ମ ହାଉସ ଆଜି ମହାରଥୀଙ୍କ ବିନା ଯେମିତି ଶ୍ରୀହୀନ ହୋଇପଡ଼ିଛି। ଝୁରୁଛନ୍ତି କର୍ମଚାରୀ। ବାବୁ ଆଉ ନାହାନ୍ତି ସତ, କିନ୍ତୁ ନିଜ କାନ୍ଧ ଗାମୁଛାରେ କିଏ ବାବୁଙ୍କର ଚେୟାର ପୋଛୁଛି ତ ଆଉ କିଏ ବାବୁ ବସୁଥିବା ପିଣ୍ଡାକୁ ସଫା କରୁଛି। ବାବୁଙ୍କ କଥା କ'ଣ ମନେ ପଡ଼ୁଛି, ବାବୁ ତ 20 ବର୍ଷ ହେଲା ଆମକୁ ଅବଶ୍ୟ ଭଲ ପାଆନ୍ତି, ଭାଇମାନଙ୍କଠୁ ଅଧିକ ଭଲ ପାଆନ୍ତି। ଆଜ୍ଞା ଫାର୍ମ ତ ଆଉ ଫାର୍ମ କ'ଣ ଆଜ୍ଞା ଅଛି, ଆମେ ତ ଦୁଃଖରେ ଅଛୁ, ଆଉ ଫାର୍ମ ଆଉ କେଉଁ ସୁଖରେ ରହିବ ଆଜ୍ଞା। ମଣିଷ ଯେତେବେଳେ ଦୁଃଖରେ ହେଇଗଲା, ଆଉ ଫାର୍ମକୁ ଆଜ୍ଞା ସୁଖରେ ରହିବ। ଏବେ ସେ 4 ଦିନ ହେଲା ନାହାନ୍ତି, ଆମେ ସମସ୍ତେ ରାତିରେ ନିଦ ନାହିଁ କି ଦିନରେ ଭୋକ ନାହିଁ। ମହାରଥୀ କେବଳ ରାଜନୈତିକ ଜୀବନରେ ମହାରଥ ହାସଲ କରିଥିଲେ ତା ନୁହେଁ, ସେ ଥିଲେ ଜଣେ ସଫଳ ଚାଷୀ। ଧାନ ଚାଷଠୁ ପନିପରିବା ସବୁକିଛି ରହିଛି ଏହି ଫାର୍ମ ହାଉସରେ। ଏକାଧିକ ପ୍ରଜାତିର 70ରୁ ଅଧିକ ଗାଈ। ପୋଖରୀରେ ମାଛ ଚାଷ ସାଙ୍ଗକୁ ରହିଛନ୍ତି ହଂସ ବତକ। ଫାର୍ମ ହାଉସରେ କୁକୁଡ଼ା ଚାଷ ସହ ଅନେକ ପ୍ରଜାତିର କୁକୁର ମଧ୍ୟ ରହିଛନ୍ତି। କୋଳାହଳରେ ପୁରି ଉଠୁଥିବା ଫାର୍ମ ହାଉସ ମହାରଥୀଙ୍କ ଅନୁପସ୍ଥିତିରେ ପୁରା ନିରବ। ପ୍ରଦୀପ ମହାରଥୀ ଓଡ଼ିଶା ରାଜନୀତିରେ କେବଳ ଏକ ମାଇଲ ଖୁଣ୍ଟ ନଥିଲେ, ନିଜ ବ୍ୟକ୍ତିଗତ ଜୀବନରେ ଚାଷ ଓ ଚଷା ପୁଅର କଥା ମଧ୍ୟ ସେ ରଖିଥିଲେ। ଏକର ଏକର ଜମିକୁ ଚାଷରେ ଭରିପୂର୍ଣ୍ଣ କରିବା ସହିତ ସବୁଜିମା ପରିବେଶ ନିଜ ପ୍ରଚେଷ୍ଟାରେ ସେ ସୃଷ୍ଟି କରିଥିଲେ। ଫାର୍ମ ହାଉସରେ କାମ କରୁଥିବା ଶହ ଶହ ଲୋକ ଆଜି ବେସାହାରା ହୋଇଛନ୍ତି, ସେମାନଙ୍କ ପରିବାର ଆଜି ନଟୁ ବାବୁଙ୍କୁ ଝୁରୁଛନ୍ତି। ପିପିଲିରୁ କ୍ୟାମେରା ପର୍ସନ୍ ଟୁର୍ଣ୍ଣାମଣ୍ଡଳଙ୍କ ସହ ସନ୍ତୋଷ ସେନା, ଅର୍ଗସ୍ ନ୍ୟୁଜ୍।